ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜେଏମ୍ଏଫ୍ସି କୋର୍ଟରେ କେସ୍ କରାଗଲା, କୋର୍ଟ ନିର୍ଦ୍ଦେଶ ଦେଲେ ଯେ ମନ୍ତ୍ରୀ ପ୍ରତାପ ଜେନା, ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁକୁ ଏଫ୍ଆଇଆର୍ରେ ଯୋଡ଼ାଯାଉ ଏବଂ ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। କିନ୍ତୁ ପୋଲିସ କୋର୍ଟର ଅର୍ଡରକୁ ମଧ୍ୟ ମାନିଲା ନାହିଁ ଏବଂ ତାଙ୍କୁ ତଦନ୍ତକୁ ନେଲା ନାହିଁ। ସେ ଜାଗାରେ କୁଳମଣି ବରାଳକୁ ଯିଏ ହତ୍ୟା କରିଥିଲା ସେ ବ୍ୟକ୍ତିର ଗାଡ଼ି ଦୁର୍ଘଟଣାରେ ତାର ହତ୍ୟା ହୋଇଗଲା। ଏମିତି ଅନେକ କଥା ଆପଣ ଦେଖନ୍ତୁ, ପରୀର ଘଟଣାରେ କୌଣସି କିଛି ବାହାରିଲାନି। ଆପଣ ମମିତା ମେହେର, ଯୋଉଟାକି ୟା ପୂର୍ବ ଘଟଣା, ମମିତା ମେହେର ଘଟଣାରେ ଯିଏ ହତ୍ୟାକାରୀ ସେ ଜେଲରେ ସେ ଆତ୍ମହତ୍ୟା କରିଦେଲା। ୟା ଆତ୍ମହତ୍ୟାକୁ ଭାରତୀୟ ଜନତା ପାର୍ଟି ପୁରାପୁରି ସନ୍ଦେହ ଘେରେ ଦେଖୁଛି। ଆଜି ଅନେକ ଘଟଣା ଘଟି ଯୋଉଟାକି ପୋଲିସ ତାକୁ ଏଫ୍ଆଇଆର୍ ରଖୁନାହିଁ ଏବଂ କୋର୍ଟରେ କେସ୍ କଲା ପରେ ତାପରେ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି। ଏମିତି ଦୁଇଟି ଘଟଣା ମଧ୍ୟ ହେଇଛି, ଯୋଉଟା ସୁନ୍ଦରଗଡ଼ର ଘଟଣା ବି ଯୋଉଟେ, ଯୋଉ ହାଇକୋର୍ଟରୁ କେସ୍ କଲା ପରେ ହାଇକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ଯେ ୟା ଏଫ୍ଆଇଆର୍ ରଖାଯାଉ। ତ ପୋଲିସ ଏଠି ଯୋଉ କାମ କରିବା କଥା, ଯୋଉ ଦାୟିତ୍ୱ କରିବା କଥା କରୁନି, ଓଲଟା ଏହାକୁ ଆହୁରି ସତେଜ ହେଇଗଲା ଯେ ଯୋଉଟାକି ଝାରସୁଡ଼ାରେ ଯୋଉଟା ଆଜି ଓଡ଼ିଶା ସେଥିପାଇଁ ନିନ୍ଦିତ। ଆଜି ଓଡ଼ିଶା ଗୋଟେ ଯୋଉ ଶାନ୍ତିପ୍ରିୟ ରାଜ୍ୟ ବୋଲି ସାରା ଭାରତ ବର୍ଷରେ ଯୋଉ ପରିଚୟ ସୃଷ୍ଟି ହୋଇଥିଲା, ଆଜି ତାନେ ବୋଧେ ଇନ୍ଦିରା ଗାନ୍ଧୀଙ୍କ ସୁରକ୍ଷା କର୍ମୀ ହତ୍ୟା ପରେ ଇଏ ପ୍ରଥମ ଘଟଣା ଭାରତ ବର୍ଷରେ ଆଜି ଓଡ଼ିଶାରେ ଘଟିଲା। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପୋଲିସ ଦିନ ଦୁଇ ପରେ ସର୍ବସମ୍ମୁଖରେ ଲୋକମାନଙ୍କର ସମ୍ମୁଖରେ ସାମ୍ନାରେ ବନ୍ଧୁକରେ ଗୁଳି କରି, ତାନେ ସରକାରୀ ପୋଷାକ, ସରକାରୀ ଲୋକ ଏବଂ ସରକାରୀ ବନ୍ଧୁକ, ସରକାରୀ ଗୁଳିରେ ହତ୍ୟା କରୁଛି, ତାଠୁ ଆଉ କ'ଣ ଜଘନ୍ୟ ହେଇପାରେ? ଏଥିରେ ଯଦି ମନ୍ତ୍ରୀ ଜଣେ ସୁରକ୍ଷିତ ନିଅନ୍ତି ଓଡ଼ିଶା ରାଜ୍ୟରେ, ତ ସାଧାରଣ ଲୋକ କିଭଳି ଭାବରେ ସୁରକ୍ଷିତ ହେବେ? ଆପଣ ନିଜେ କହୁଥିଲେ ଏନ୍ସିଆର୍ବି ରିପୋର୍ଟରେ ଆଜି ତାନେ ମହିଳା ଉପରେ ଅତ୍ୟାଚାର ବଢ଼ିଛି, ଦୁଷ୍କର୍ମ ବଢ଼ିଛି ବୋଲି ଖବର ହେଉଛି। ଆଜି ପାଞ୍ଚ ବର୍ଷରେ 27,000 ଶିଶୁ ନିଖୋଜ ଅଛନ୍ତି, ତାର କୌଣସି ପ୍ରକାର ସୁରାଗ ନାହିଁ। ପୋଲିସ କିଛି ଗୋଟେ ବି ଛୁଆକୁ ଖୋଜିକରି ବାହାର କରି ତା ମା କୋଳକୁ ଦେବାରେ ସକ୍ଷମ ହୋଇପାରୁନାହିଁ। ଏଥିରେ କଣ ପୋଲିସ କରୁଛନ୍ତି? ତ ଇଏ ବିଭାଗର ଦାୟିତ୍ୱ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ହିସାବରେ ଅଛନ୍ତି, 23 ବର୍ଷ ଧରି କୌଣସି ସମୟରେ ପରିବର୍ତ୍ତନ ହେଇନାହିଁ, 23 ବର୍ଷ ସେ ନିଜେ ମୁଖ୍ୟମନ୍ତ୍ରୀ। କିନ୍ତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଜି ନିଜେ କୁହନ୍ତୁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ କିଛି କରୁଛନ୍ତି କି? ମୁଖ୍ୟମନ୍ତ୍ରୀ ଗୋଟେ କଣ୍ଢେଇ ଭଳିଆ ରହିଛନ୍ତି, ତାଙ୍କୁ ଅଫିସର କିଛି ପ୍ରଶାସକ ମାନେ ଚଳାଉଛନ୍ତି, ତାକୁ ଏଇଟା କହନ୍ତୁ କହିଲେ କହନ୍ତୁ, ଇଏ ଉଠିଲେ ବସନ୍ତୁ, ବସନ୍ତୁ କହିଲେ ବସୁଛନ୍ତି। ତ ଇଏ ଭଳି ପରିସ୍ଥିତିରେ ଆଜି ଭାରତୀୟ ଜନତା ପାର୍ଟି ଦାବି କଲା ଯେ ଯଦି ମୁଖ୍ୟମନ୍ତ୍ରୀ ନିଜେ କିଛି ନିଷ୍ପତ୍ତି ନେବାର ସକ୍ଷମ ନାହାନ୍ତି, ନିଜେ କିଛି କରିପାରୁନାହାନ୍ତି, ଅନ୍ୟମାନେ କରୁଛନ୍ତି, ତ ଏଭଳି ମୁଖ୍ୟମନ୍ତ୍ରୀ ରହିକି ଲାଭ କ'ଣ?